ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଜଣେ ସାଙ୍ଗ ମୋତେ କମେଣ୍ଟ କରିଥିଲେ ଯେ ମର୍ଣ୍ଣିଂରୁ ଖାଲି ପେଟରେ ଯେଉଁ ପାଉଡ଼ରଟି ପିଉଛନ୍ତି, ତା'ର ରେସିପି ଟିକେ ମୋତେ ଜଣାଇବାକୁ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ଆମ ସମସ୍ତଙ୍କ ଘରେ ପ୍ରାୟତଃ ଏହିସବୁ ସାମଗ୍ରୀ ଉପସ୍ଥିତ ଥାଏ। ଖାଲି ପେଟରେ ଏହିସବୁ ମିଶ୍ରଣର ପାଣିକୁ ପିଇଲେ କ'ଣ ସବୁ ଲାଭ ହୁଏ, ଆସନ୍ତୁ ଜାଣିବା। ଏହିସବୁ ମିଶ୍ରଣର ପାଣି ପିଇବା ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଦେଇଥାଏ। ଜିରା, ଜୁଆଣି, ପାନମଧୁରୀ, ମେଥି ଏବଂ ତିନି ଚାରୋଟି ଡାଲଚିନି ନେଇଯିବେ। ଜିରାରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଭିଟାମିନ୍ ଏ ଓ ସି ରହିଛି। ଭାଜି ଜିରା ପିଇବା ଦ୍ୱାରା ରୋଗ ପ୍ରତିଷେଧକ ଶକ୍ତି, ହଜମ ଶକ୍ତି, ଓଜନ ହ୍ରାସ ଶକ୍ତି ବଢ଼ିଥାଏ, ଲିଭର ବି ଭଲ ରହିଥାଏ। ଜୁଆଣି, ଜୁଆଣିକୁ ଆମେ ରୋଷେଇ ଘରେ ମସଲା ରୂପେ ବ୍ୟବହାର କରିଥାଉ। ଏଥିରେ ଅନେକ ଔଷଧୀୟ ଗୁଣ ରହିଛି ମଧ୍ୟ। ଏଥିରେ କ୍ୟାଲସିୟମ, ପଟାସିୟମ, ଆୟୋଡିନ, ଫସ୍ଫରସ୍ ଏବଂ କେରାଟିନ୍ ରହିଛି, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଜୁଆଣି ଆମର ପାଚନ କ୍ରିୟାକୁ ଭଲ କରାଏ, ମେଟାବଲିଜିମ୍ ରେଟ୍ ବଢ଼ିଥାଏ, ହଜମ କ୍ରିୟା ଭଲ ହୋଇଥାଏ, ଗ୍ୟାସ୍ ଏସିଡ଼ିଟି ବି ଭଲ ହୋଇଥାଏ। ଜିରା ଦ୍ୱାରା ଆମର ରକ୍ତହୀନତା ଦୂର ହୋଇଥାଏ। ଆଉ ମେଥି ଗ୍ୟାସ୍ ଭଲ କରାଏ, ଆଣ୍ଠୁ ପେନ୍ ପାଇଁ ବହୁତ ଭଲ ହୋଇଥାଏ, କୋଲେଷ୍ଟ୍ରଲ୍ ହ୍ରାସ କରିଥାଏ। ମେଥି ଦ୍ୱାରା ଶରୀରକୁ ଖରାପ କୋଲେଷ୍ଟ୍ରଲ୍ ହ୍ରାସ ହୁଏ, ଭଲ କୋଲେଷ୍ଟ୍ରଲ୍ ଲେବୁଲ୍ ବଢ଼ିଥାଏ। ମେଥି ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ହି ଲାଭଦାୟକ ହୋଇଥାଏ। ମେଥି ଦ୍ୱାରା ବ୍ଲଡ଼ରେ ଥିବା ସୁଗାର କଣ୍ଟ୍ରୋଲ ରହିଥାଏ। ହାର୍ଟ ଆଟାକ୍, ହାଇ ବ୍ଲଡ଼ pressure ଏହିସବୁର ପ୍ରୋବ୍ଲେମକୁ କଣ୍ଟ୍ରୋଲରେ ରଖେ। ଆଉ ପାନମଧୁରୀ ଖାଦ୍ୟ ହଜମ କରାଏ, ପେଟ ଓ ଅନ୍ତନଳୀରେ ହେଉଥିବା ପୋଡ଼ା ଜଳାକୁ ଭଲ କରିଥାଏ। ଏହିସବୁ ମିଶ୍ରଣ ଆସିଡ଼ିଟି, ଗ୍ୟାସ୍ ପ୍ରୋବ୍ଲେମକୁ ଭଲ କରିଥାଏ।